ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଲା କି ମୁଁ ଆଜି ଆପଣମାନଙ୍କୁ କହିବି ମୁଁ କ'ଣ କରେ ଆଉ କେଉଁଠି ରୁହେ। ମୋ ଘର ହେଲା ପୁରୀ, ଏବେ ମୁଁ ଭୁବନେଶ୍ୱରରେ ଅଛି। 10th pass କରିଥିଲି 2013ରେ। ତାପରେ +2 2015ରେ ପାସ୍ ଆଉଟ୍। +2 ପରେ ଏଏନ୍ଏମ୍ କରିଥିଲି ନମିତା ଦେବୀ ସ୍କୁଲ ଅଫ୍ ନର୍ସିଂ, ଉତ୍ତର ଛକ, ବିବିଏସ୍ଆର୍। 2 ଇୟର୍ କୋର୍ସ ସେଇଟା ଥିଲା। 2 ଇୟର୍ କୋର୍ସ ପରେ ତାପରେ କରିଥିଲି cardiac technician, DDU GK under care foundation, care ହସ୍ପିଟାଲରେ କରିଥିଲି ସେଇଟା, ଚନ୍ଦ୍ରଶେଖରପୁର। ସେଇଟା କମ୍ପ୍ଲିଟ୍ ହେଲା ପରେ ତା ଥ୍ରୋରୁ ଆମର କ୍ୟାମ୍ପସ୍ ସିଲେକ୍ସନ୍ ପଡ଼ିଥିଲା। କ୍ୟାମ୍ପସ୍ ସିଲେକ୍ସନ୍ରେ ମୋର ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ ହୋଇଥିଲା 2019 ମାର୍ଚ୍ଚରେ, ସରି, 2019 ମାର୍ଚ୍ଚ 3ରେ ମୋର ହେଇଥିଲା, ଜବ୍ ହୋଇଥିଲା। ଯେହେତୁ ମୁଁ ଏଏନ୍ଏମ୍ ଫାଷ୍ଟ କରିଥିଲି, ସେଥିପାଇଁ ଇନକ୍ରିମେଣ୍ଟ ସେଠି ଭଲ ନଥିଲା ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ କରିଥିଲି। ସେଥିପାଇଁ ବାଧ୍ୟ ହେଇକି ଜିଏନ୍ଏମ୍ ଆଡ଼ମିସନ୍ କଲି। ଜିଏନ୍ଏମ୍ କରୁଥିଲି, ତା ସହିତ ଜବ୍ ବି କଣ୍ଟିନ୍ୟୁ ଚାଲିଥିଲା। ଟିକେ ପ୍ରୋବ୍ଲେମ୍ ହେଲା ମୋତେ ପଢ଼ାପଢ଼ି ପାଇଁ, ସେଥିପାଇଁ ଜବ୍ ସେଠୁ ଡିସକଣ୍ଟିନ୍ୟୁ କଲି। ତା ସହିତ ଜିଏନ୍ଏମ୍ ଏବେ ମୋର ଚାଲିଛି, ଲାଷ୍ଟ ଇୟର୍ ଚାଲିଛି। ଅଛି ଜାନୁଆରୀ ନା ଫେବୃଆରୀ ଏକ୍ଜାମ୍ ହେବ। ଏବେ ଗୋଟେ ଅଛି, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଗୋଟେ I ହସ୍ପିଟାଲରେ ମୁଁ କାମ କରୁଛି। ଭିଡ଼ିଓ ମୁଁ ବନେଇ ପାରେନି ଏଥିପାଇଁ କି ମୋତେ ଟାଇମ୍ ହୁଏନି ବନେଇବା ପାଇଁ, କାହିଁକିନା ଏଠି ଯେଉଁ ଏବେ ଜବ୍ କରୁଛି, ତାର ଡ୍ୟୁଟି ଟାଇମିଂ ରହୁଛି 9 AM to 7 PM ଯାଏଁ। ତ 2 ଘଣ୍ଟା କେବଳ ଲଞ୍ଚ ଆୱାର ହୁଏ 2ଟାରେ, 2ଟାରୁ 4ଟା ଯାଏଁ। ତ ସେଇ ଟାଇମ୍ରେ ଆଉ କ'ଣ ଭିଡ଼ିଓ ବନେଇବି? ଆଉ କିଛି ବନେଇ ପାରେନି। ଆଗକୁ ଭାବୁଛି ବ୍ଲଗିଂ ଚ୍ୟାନେଲ୍ ଏଇଟା କରିବି। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, କଣ୍ଟିନ୍ୟୁ କରିବେ, ତାହେଲେ ମୁଁ ଆଗକୁ ବ୍ଲଗିଂ ଚ୍ୟାନେଲ୍ କରିବି। ଡେଲି ଭିଡ଼ିଓ ନ ଆଣିପାରିଲେ ବି ୱିକ୍ରେ ଗୋଟେ ଥର ଆଣିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି କି ମୋତେ କିଛି ପଚାରିବାର ଅଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରନ୍ତି, ପଚାରିପାରିବେ। ମୁଁ ଆପଣଙ୍କ ରିପ୍ଲାଏ ଦେବି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। Love you all. Jay Jagannath.